ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏବେ ତ ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ରେ ବି ପଇସା ଆସିସାରିଲାଣି। ଯେଉଁମାନଙ୍କର ଆସିନାହିଁ, ସେ ତାଙ୍କମାନଙ୍କ ଟିକେ ମନ ଦୁଃଖ ଅଛି। ସେମାନେ ମୋବାଇଲରେ ବି ଚେକ୍ କରିପାରିବେ, ତାଙ୍କର ମୋବାଇଲ ପଇସା ଆସିଛି କି ନାହିଁ, ଆକାଉଣ୍ଟକୁ କ'ଣ ଅଛି ଷ୍ଟାଟସ୍ ମୋବାଇଲରେ ବି ଚେକ୍ କରିବେ। ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଯଦି ଆପଣଙ୍କୁ ଭିଡ଼ିଓରେ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ମୋବାଇଲରେ ଆମେ ଗୁଗଲ୍ ଆପ୍ ଓପନ୍ କରିବା। ସେଥିରେ ମାରିବା ସୁଭଦ୍ରା ଯୋଜନା ଓଡ଼ିଶା। ଦେଖନ୍ତୁ, ଏବେ ଟାଇପ୍ କରିବେ। ଫାଷ୍ଟ ଯେଉଁ ପେଜ୍ଟା ଖୋଲୁଛି ସୁଭଦ୍ରା ଯୋଜନା, ସେଇଟା କ୍ଲିକ୍ କରିବା। ଆଉ ସାଇଡ଼୍ରେ ଦେଖନ୍ତୁ, ତିନିଟା ଗାର ଯେଉଁ ଅଛି, ସେଇଟା କ୍ଲିକ୍ କ୍ଲିକ୍ କଲା ପରେ ଆବେଦନ ସ୍ଥିତିକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏପରି ପେଜ୍ ଖୋଲିଯିବ। ଆଧାର ନମ୍ବର ଦିଅନ୍ତୁ। ଉପରେ ଦେଖ ଲେଖା ଆସୁଛି ଆବେଦନ। ଆବେଦନ ଯେଉଁ ଫର୍ମ କରିଛନ୍ତି, 24 ଘଣ୍ଟା ପରେ ଏଇଟା ଚେକ୍ କରିପାରିବେ। ସେଥିମଧ୍ୟରେ ଆମେ ଆଧାର ନମ୍ବର ଦେଇଦେବା। ଓଟିପି ନାଗି ୱେଟ୍ କରିବା। ଓଟିପି ଭ୍ୟାଲିଡ଼ିଟି 5 ମିନିଟ୍ସ ରହିବ। ଏପରି ୱେଟ୍ କରନ୍ତୁ ଟିକେ। ୱେଟ୍ କଲା ପରେ ଓଟିପି ଆସିଲା ପରେ ଓଟିପିକି ଦିଅନ୍ତୁ। ଠିକ୍ ଭାବରେ ଓଟିପିଟାକୁ ଦିଅନ୍ତୁ। ଓଟିପି ଦେଲା ପରେ ଆମର ପେଜ୍ଟା ଖୋଲିଯିବ, ଯାହାର ନାଁ, ଡେଟ୍ ଅଫ୍ ବାର୍ଥ ଆଉ ଫର୍ମ ନମ୍ବର, ଆଧାର କାର୍ଡ଼ ନମ୍ବର, ଆପଣ ଆବେଦନ ଡେଟ୍, କେୱାଇସି ସ୍ଥିତି ସବୁ। ଆପଣ କେୱାଇସି ସ୍ଥିତି ପେଣ୍ଡିଂ, ଇ କେୱାଇସି ପ୍ରକାର ସ୍ଥିତି ଅଣ୍ଡର ପ୍ରୋସେସିଂ, ଆପଣଙ୍କର ଆଗକୁ ପଇସା ଆସିବ। କିନ୍ତୁ ଯେଉଁମାନଙ୍କର ଯେଉଁମାନଙ୍କର ପେମେଣ୍ଟ ସ୍ଥିତି ଖାଲି ଅଛି, ମାନେ ଆପଣଙ୍କର ଆଗକୁ ଆସିବାର ଅଛି। ଯେଉଁମାନଙ୍କର ସେଠି ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଥିବ, ସେମାନଙ୍କର ପେମେଣ୍ଟ ଆସିଯାଇଛି। Thank you for watching. Like and share.